ଦୁଇ ଦିନ ହେଲା ଆକାଶରୁ ବର୍ଷୁଛି ନିଆଁ, ସାରା ରାଜ୍ୟରେ ଅସ୍ତବ୍ୟସ୍ତ ଜନଜୀବନ, 45 ଉପରେ 5 ସହର। ପାଣିପାଗ କେନ୍ଦ୍ରର ଆକଳନ, ଆହୁରି 3 ଦିନ ତାତିରୁ ନାହିଁ ନିସ୍ତାର। ସୋନପୁର 45.7, ବୌଦ୍ଧ 45.6 ଡିଗ୍ରୀ, 23 କିମ୍ବା 24 ଓଡ଼ିଶା ଛୁଇଁପାରେ ମୌସୁମୀ। ରାଜ୍ୟ ପ୍ରଶାସନିକ ବ୍ୟବସ୍ଥାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ, ନା ନ ନେଇ ଜଣେ ସଚିବଙ୍କୁ ଟାର୍ଗେଟ୍ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, କହିଲେ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି ଏହି ଅଫିସର। ଅପରାଜିତାଙ୍କୁ ଜବାବ ଦେଲା ବିଜେଡି, କହିଲା ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ସହି ପାରୁନାହାନ୍ତି। ଆଉ ଦୁଇ ଦିନ ପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବ ମହାବାହୁ, ସଜେଇ ହେଉଛନ୍ତି ଶ୍ରୀଜୀଉ, ଶେଷ ପର୍ଯ୍ୟାୟର ପ୍ରସ୍ତୁତି। ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କ ଖଡ଼ି ପ୍ରସାଦ, ବିଜେ ସୁରକ୍ଷା ବ୍ୟବସ୍ଥା ଉପରେ ଡିଜିଙ୍କ ଗୁରୁତ୍ୱାରୋପ।